ଚାଖେଣା ଠିକ କଥା ମା କହି ଚାଖେଣା କାଇଁ ଆଚ୍ଛା ତା ଗୋଟେ କଥା କହ ଯା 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 ଘରକୁ ଯା ପଇସା ନେଇ ଆସି ମତେ ଦେଇଦଉ ମୁଁ ଚାଖଣା ନେଇକି ନେଇ ପଳେଇ ଆସିବି ହେଲା ସାମାନ୍ୟ ଚାଖଣା ପାଇଁ ସେ ମତେ କହିବେ ବାପା ମୋ ପାଖରେ ତ କ୍ୟାଶ ନାହିଁ କହିବ ଯଦି ଚେକ୍ ଦେଇଦେବି ସାମାନ୍ୟ ଚାଖଣା ପାଇଁ ଚେକ୍ ଦେବୁ ଇଏ ଖରାପ ଭାବିବେ ଇଏ ତମ ପାଖରେ ଚେଞ୍ଜ ପଇସା ଅଛି ଏଇ ଗୋଟେ କଥା ପଇସା ପତ୍ର ମୋର ଅଭାବ ନାହିଁ ନିଅନ୍ତୁ ଶୁଖିଲା ଜିନିଷ ଜଲ୍ଦି ପଳେଇ ଫୋନ କରି ପଠେଇ ଆଜ୍ଞା ଆଜ୍ଞା ଶୁଖିଲା ଜିନିଷ ଟିକେ ଧରିକି ଆଣିବେ ଏମିତିରେ ଆମ ଗୋଟେ କଳା ପଡୁଛି ଆଖି ତ ହେଇଗଲା ଚାଖଣା ଆସିଗଲା ଆଚ୍ଛା ମା କଣ ମିଠା ନାହିଁ ମିଠା ନାହିଁ ମୋ ପାଖରେ ବିଲକୁଲ କ୍ୟାଶ ନାହିଁ ଜମା ନାହିଁ ଇଏ ନାଇଁ ଛାଡ଼ ନାଇଁ ମୁଁ ମତେ ଖରାପ ଲାଗୁ ଜଇଁକୁ ମୁଁ ଗୋଟେ କଥା କହିବାକୁ ଟଙ୍କା 500 ଅଛି ପଇସାର ଅଭାବ ନାହିଁ ମାନେ ଦେଖ ମୁଁ ଜାଣିଛି ଦେଖିଲ କେତେ ବଢିଆ ଜୈବଟେ ମୁଁ ପାଇଛି କୋଉଥିରେ ମନା ନାହିଁ ସବୁଥିରେ ହଁ ମୁଁ ଡିଟୋ ଏଇଭଳିଆ ଜଇଁଟେ ଖୋଜୁ ପଇସାର ଅଭାବ ନାହିଁ ମୁଁ ଫୋନ ପେ ରେ ପଛରେ ଦେଇଦେବି ଟଙ୍କା 5ଟା ଦେଇଦିଅ ସେ ମିଠା ଟିକେ ନାହିଁ ତ ପଇସାର ଅଭାବ ନାହିଁ ପଇସାର ଅଭାବ ନାହିଁ ମନ ଖୋଜି ନାହିଁ ଯାହା ନାଇଁ ପଇସାର ଅଭାବ ନାହିଁ ପଇସାର ଅଭାବ ନାହିଁ ମୁଁ ତାହେଲେ ମିଠାଟା ନେଇକି ଯାଉଛି ରିଲ ସିଲ କରୁଛ ରାତି ନିଦ୍ରା କଳା ପଡୁଛି ଝିଅ ମୋର ମନକୁ ପାଇଲା ତ ପୁରାପୁରି ପୁରାପୁରି ପାଇଯାଇଛି ପୁରାପୁରି ମନ ପାଇଯାଇଛି ହ୍ୟାଲୋ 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 ପଇସା ପଠେଇବନି କି କଣ ହେଲା ପଇସା ପଇସା କୋଉ ପଇସା ଯୋଉ ହଳ ବୁଲେଇଥିଲ ହଳ ପଇସା ତ ଦବା କିଛି ଚିନ୍ତା କରନି ହଳ ପଇସାଟା ବାକି ରହିଛି ଦେଖିଲ ମୁଁ ଏଇ ଯୋଉ କଥା ମୁଁ ଜମା ମୋ ଜାତିକାରେ ସେଗୁରା ହୁଏନି ଜମା ଭୁଲେନି ଏଇ ବାହାଘର କଥା ପଡିଗଲା ଭୁଲିଗଲି ଗୋଟେ ଲୋକ ସେ ହଳ ବୁଲିଛି 10 ଗୁଣ୍ଠୁ ପଇସା ନଦେଲେ କଥାଟା ଖରାପ କଥା ଦେଇଛି ମାନେ 10 ଗୁଣ୍ଠୁ ବିଲ ସିଏ ବୁଲେଇଛି ପଇସାଟା ସିଏ ମାଗୁଛି ମୁଁ ଦେବି ମତେ ଏଟା ଖରାପ ଲାଗୁଛି ନା ଆପଣ ଯାଆନ୍ତୁନି ମୁଁ ଦେଇଦେବି ଆପଣ ଯାଆନ୍ତୁନି କେତେ କଣ 10 ଗୁଣ୍ଠୁ ବିଲ ତ ଆଉ ଗୁଣ୍ଠକ 1000 ଟଙ୍କା ହେଲେ 10,000 ଟଙ୍କା ହେଲେ 10,000 ଟଙ୍କା 10,000 ମାନେ 10,000 ମୋ ପାଖରେ ନାହିଁ ତ 10,000 ଟଙ୍କା ନାହିଁ ପଲିସି ଏଜେଣ୍ଟ ଜୋଇବ ପଲିସି ପୁଣି ହେଇଛି ସାତ ଜନ୍ମ ପର୍ଯ୍ୟନ୍ତ ପଇସା ମିଳିବ ତମ ପାଖରେ ରହିବା କଥା ପଇସାଟା ତାହେଲେ ମୁଁ କୋଉ ଭାଷାରେ ମୋ ଝିଅକୁ ତମ ହାତରେ ଦେଖିବି 10,000 ଟଙ୍କା ନାହିଁ କେବେ ଦେଖିବି ଆଜି ଏ ଜାয়গা ପହଞ୍ଚିଲ ସେଇଥିରେ ବାବା ନମ୍ବର এই দেখো তোমার পার্টি সামনে পে कर देला ହେଲା ତ ନା ମତେ ଦେଖା ଦେন ଝିଅ ଟିକେ ଦେଖିଲେ ହେଇଗଲା ତ ପଇସା ଅଭାବ ନାହିଁ ହେଇଛି କୁଣିଆ ଆଇଛନ୍ତି ଝିଅ ଦେଖିବାକୁ ଟିକେ ଆଣିଆ ବାତ ସେ ମୁଁ କିଛି ଶୁଣିବାକୁ ଚାହୁଁନି ପଇସା ନେଇକି ଜଲ୍ଦି ଆସେ ଦଉଛି ମା ସେ ଦୋକାନ ପଇସା ନୁହଁ ଯୋଉ ମାସିକା ସଉଦା ଖାଏ ସେଗୁରା ମୁଁ ଖାଇ ଦେଇଛି ମୋର ମନେ ନାହିଁ ମତେ ଏଗୁରା ଭଲ ଲାଗେନି ମନେ ପକେଇଦେଲା ସିଏ ତୁ ଗଲୁ ପଇସାଟା ଆଣିଲୁ ମୁଁ ତାକୁ ଦେଇଦେବି ଦୋକାନ ପଇସା ମତେ ଭଲ ଲାଗୁନି ବାପା କେତେ ଥର କହିବି କଣ କ୍ୟାଶ ନାହିଁ ମୋ ପାଖରେ କହୁଛୁ ତୁ କ୍ୟାଶ ନାହିଁ ନା କ୍ୟାଶ ନାହିଁ ନା ନାହିଁ ମାତ୍ର 5,000 ନାଇଁ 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 ପଇସାର ଅଭାବ ନାହିଁ ଅଛି ମୁଁ କହୁଥିଲି ଜୋଇ ମୋର ହଉଛି ସୁନାମୁଣ୍ଡା ଦୋକାନ ନମ୍ବରଟା କୁହ ଦୋକାନ ନମ୍ବର
ଆଉ ଦେଖିଲା ବାକି ମୁଁ ଖାଇବି ମତେ ଦବ ନା ଆଉ ମୁଁ ତାକୁ ପଇସାର ଅଭାବ ନାହିଁ। ଦେଖିଲ ପଇସାର ଅବହେଳା ନାହିଁ ଆମର। ମତେ କଣ ଦେଖା ଦଉଛି ଝିଅକୁ ଦେଖିବା ଯାଇଛି ପଇସାର ଅଭାବ ନାହିଁ। ହେଇଗଲା ଇଏ ଝିଅ ମନକୁ ପାଇଲା ତ ପୁରା ପାଇଛି। ପାଇଗଲା କେତେ ଟିକେ ଜଲ୍ଦି ଆମର ବାହାଘର କରିଦେଲେ। ମୁଁ କଣ ମନା କଲି ମୁଁ ବା ସବୁଥିରେ ହଁ ଆଉ କଣ ଅଛି ଏଥରକ ଆସନ୍ତୁ ଆଜ୍ଞା ଶୁଣନ୍ତୁ ସବୁ ହେଲା ଯେ ଏ ଦବା ନବା କଥାଟା କାହିଁ ଟିକେ କହିଦେଲେ। ଦବା ନେବା ଦବା ନେବା କଥାଟା କେମିତି କହୁଛ କହିଲ ସେ ସବୁ କାର୍ଯ୍ୟ ନିର୍ବନ୍ଧ ବେଳେ ନା ଆଉ ଆଲୋଚନା ହବ ଆଉ ଆସ ମାଲଟା ମାରିଦେଇ ନା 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 ଆଉ ଦେଖଣ ଚାନ ହେଇକି ସବୁ କଥା ସରିଗଲା ଆଉ କଣ ପିଆ ପି ମା ଏସବୁ ପୁରେଇ ଦେ ଏଇଟା ଗଳି ପଡିଥିଲା। ପଛରେ ନା ସେ ସବୁ କାର୍ଯ୍ୟ ଆଉ ଇଏ ବାକି ପଇସାଟା କାଲି ମୁଁ କହିଲି ନା ମନେ ରଖିଥା ଜୈବ କାଲି ଠିକ 4ଟା 20ରେ ଆସିବ ନେଇଯିବ ମୋ କହିବା କଥା କଣ କାଳେ ଫୋନ କରିଦେବି ଯିବ ନ ଯିବ ସେଟା ଜମା ଭଲ ଲାଗେ ଆସିବ କ୍ୟାଶଟା ନେଇଯିବ ତମେ ମନ ଖୁସି ମୋ ମନ ବି ଖୁସି 4ଟା 20 ଆସିବ କ୍ୟାଶ ନେଇ ହେଲା ମନେ କଥା